ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ଚିନ୍ତା କଲି, ରୋଷେଇରେ ଆଜି କ'ଣ କରିବି। ତାପରେ ପୁଣି ମୁଣ୍ଡକୁ ଆସିଲା ଡାଲି, ଆଳୁ ଭର୍ତ୍ତା, ବଡ଼ିଚୁରା, ଟିକେ ସିମ୍ପଲ୍ କରିଦେବି। ଯେମିତିକି କରିବାକୁ ସିମ୍ପଲ୍, ଯେମିତି କହିବାକୁ ସିମ୍ପଲ୍, ସେମିତି ଖାଇବାକୁ ବି ସିମ୍ପଲ୍। ଆଉ ଆ ସହିତ ଛୋଟବେଳର ବହୁତ ସାରା ମେମୋରି ଥାଏ। ଘରେ ଯେତେବେଳେ ଆମେ ଛୋଟ ଥିଲୁ, ବୋଉ ଆମକୁ ଡାଲି, ଆଳୁ ଭର୍ତ୍ତା କରି ଦେଇ ଦେଉଥିଲା। ସେ ଖାଇବାରେ ଯେଉଁ ଆନନ୍ଦ, ଯେଉଁ ଖୁସି ଥିଲା, ଆଉ କୌଣସି ଖାଇବାରେ ନଥିଲା। ଆଜି ପର୍ଯ୍ୟନ୍ତ ମୋ ପିଲାମାନେ ବି ତାଙ୍କୁ ଡାଲି, ଆଳୁ ଭର୍ତ୍ତା କରି ଦେଇଦେଲେ ବି ସେ ବହୁତ ଖୁସି ହୁଅନ୍ତି ଖାଇବା ପାଇଁ। ଡାଲି, ଆଳୁ ଭର୍ତ୍ତା କରିକି ଖାଇବା ପାଇଁ ମୁଁ ଏଠି ଆଳୁକୁ ସିଝେଇ ଦେଇଥିଲି। ତାକୁ ଲୁଣ ପକାଇକି ଟିକେ ଚକଟି ଦେଇଥିଲି। ପିଆଜ, କଞ୍ଚା ଲଙ୍କା, ଟମାଟୋ ତାକୁ କାଟିକି ରଖିଦେଇଥିଲି। ଫୁଟଣ ପାଇଁ ସୋରିଷ ତେଲ ଗରମ କରିକି ତା ଦେହରେ ଜିରା ଆଉ ଶୁଖିଲା ଲଙ୍କା ପକାଇ ଦେଇଥିଲି। ଟିକେ ଫୁଟଣ ବି ପକାଇ ଦେଇଥିଲି, ଟିକେ ଭଲ ବାସ୍ନା ଆସିବ ବୋଲି। ତାପରେ କଞ୍ଚା ଲଙ୍କା, ପିଆଜ, ଟମାଟୋ ସବୁ ତାକୁ ଦେହରେ ଆଡ଼୍ କରିକି ଆଳୁ ଭର୍ତ୍ତା ଫୁଟେଇବା ପାଇଁ ରେଡ଼ି କରିଦେଇଥିଲି। ତାକୁ ଟିକେ ଏପଟ ସେପଟ ହେଇଗଲା ପରେ ଆଳୁକୁ ତା ଦେହରେ ପକାଇକି ଭର୍ତ୍ତା ରେଡ଼ି କରିଥିଲି। ଡାଲି, ଆଳୁ ଭର୍ତ୍ତା ସାଙ୍ଗରେ ଆଣିକି ଖାଇକି ଆଜି ଦିନଟା ବହୁତ ମଜା ଆସିଗଲା। ଆପଣମାନେ ଏମିତି ଖାଆନ୍ତି ନାହିଁ, କମେଣ୍ଟ ବକ୍ସରେ ନିହାତି କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କର।